ପକ୍ଷୀ ଅଛି କିନ୍ତୁ ପାଣି ନାହିଁ। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏ ହେଉଛି ଅନୁଗୁଳ ଜିଲ୍ଲା କଣିହା ବ୍ଲକ ଦୁର୍ଗାପୁର ଗାଁର ଦୃଶ୍ୟ। ପାଣି ପାଇଁ ବିକଳ୍ପ ବ୍ୟବସ୍ଥା ଏଠାରେ ନାହିଁ। ଗାଁରେ ଓଭରହେଡ୍ ପାଣି ଟାଙ୍କି ବନାଯାଇ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଟ୍ରାନ୍ସଫର୍ମର ଓ ପମ୍ପ ମଟର ଏଠି ପଡ଼ିଯାଇଛି। ଏହା ସହ ବିଦ୍ୟୁତ୍ ବିଲ୍ ବି ଦିଆଯାଇନି। ବିଲ୍ ନ ଦେବାରୁ ପ୍ରକଳ୍ପ ଆରମ୍ଭ ହୋଇ ମଧ୍ୟ ଆଜି ଯାଏଁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପରେ ପାଣି ବିଲକୁଲ ଆସିନି ବର୍ତ୍ତମାନ ସୁଦ୍ଧା। ସରକାର ଯାହା ପଇସା ଖର୍ଚ୍ଚ କରିଛନ୍ତି ସେ ବେକାର ଯାଇଛି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଗାଁର 300 ଘର ବସ୍ତି, ତେଣୁ ଆମେ କେମିତି ସମସ୍ତେ ପାଣି ପାଇବୁ ସରକାରଙ୍କ ତରଫରୁ, ଏଇଟା ପାଣି ପାଇଲେ ଆମେ ସମସ୍ତେ ଉପକୃତ ହବୁ। ଗୋଟିଏ ନଳକୂଅରେ ଆମେ ସବୁ 37 ପାଟକ ମାଡ଼ଧର ହେଉଛୁ। ଖରାଦିନରେ ଭାରି ହଇରାଣ ପାଉଛୁ, ଆଉ ଆମେ ତ ପାଣି ନାଗି ବୋଲି ମାଡ଼ଧର ହେଇକିରି ବି ଝଗଡ଼ା ଝାଟି ହେଉଛୁ। ଏଠେ ତ ଆଣିକିରି ପାଇପ୍ ଲଗେଇଦେଲେ ପାଣି ନାହିଁ, ଟ୍ୟାପ୍ ଦେବୁ ବୋଲି ଆଉ ସମସ୍ତେ ତ କହୁଛନ୍ତି ଆଇବ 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 ଆଇବ, କେଉଁଦିନ ଆଉଛି ଅନେ ଅନେ ନାହିଁ। ଆଉ ନାହିଁ ପାଣି ଟୋଟାଲ ଆଜ୍ଞା ପାଇବାକୁ ନାହିଁ, ଆଉ ଖାଲି ପାଇପ୍ ବସାଇ ଦେଇଛି, ସେ ଟ୍ୟାଙ୍କ ବି କରିଦେଇଛି, ପାଣିର ସୁବିଧା କିଛି ନାହିଁ କି ପାଣି ଟିକେ ନାହିଁ। ଏଠି ପରିବାର 300 ଖଣ୍ଡେ ପରିବାର ଅଛନ୍ତି, 300 ପରିବାର ଭିତରେ ଟ୍ୟାପ୍ ବସିଲାନି, ବର୍ଷେ 1.5 ବର୍ଷ ହେଲାଣି ଟ୍ୟାପ୍ ବସିଲାଣି, କିନ୍ତୁ ହେଲେ ସୁଦ୍ଧା ପାଣି କେବେ ନାହିଁ, ଆଉ ପାଣି ତ ମୋଟେ ନାହିଁ। ଆଉ 70,000 ଲିଟର କ୍ଷମତା ବିଶିଷ୍ଟ ଟାଙ୍କି ପାଇଁ ଖଣିଜ ପାଣ୍ଠିରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଛି। ଗାଁର 300 ପରିବାରର ଘରକୁ ପାଇପ୍ ବି ସଂଯୋଗ କରାଯାଇଛି, କିନ୍ତୁ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ କିଛି ଦିନ ଅଧପନ୍ଥରିଆ ଭାବେ ଚାଲିଥିବା ବେଳେ ଆଜିକୁ ପ୍ରାୟ ବର୍ଷେ ହେବ ପାଣି ଆସୁନି, ଆଉ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଏ ଟାଙ୍କି। ଅନ୍ୟପକ୍ଷରେ ପାନୀୟ ଜଳ ବିଭାଗ ଯନ୍ତ୍ରୀ ଓ ହେଲ୍ପଲାଇନ୍କୁ ବାରମ୍ବାର ଅଭିଯୋଗ କଲେ ବି ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପାଣି ଏଠି କିଛି ସୁବିଧା ନାହିଁ, 3 ବର୍ଷ ହେଲାଣି ଟ୍ୟାପ୍ ବସି ସାରିଲାଣି। ଗୋଟେ ନଳକୂପ ପାଇଁ ଆମେ 12 ପାଟି ଖାଲି ମାଡ଼ ଝଗଡ଼ା ହେଉଛୁ, ଖରା ଦିନରେ ବହୁତ ଅସୁବିଧା ପାଉଛୁ। ସରକାର ଯୋଜନା ଆମ ପାଇଁ କିଛି ନାହିଁ, ନଦୀ କୂଳକୁ ଅଧିକ ଦେଉଛନ୍ତି ପାଣି, ଆମ ପାଇଁ କିଛି ନାହିଁ। ଟ୍ରାନ୍ସଫର୍ କ'ଣ ଖରାପ ହେଲା ଯେ କେତେ ବର୍ଷ ହେଲାନି ଏବେ ଟ୍ରାନ୍ସଫର୍ ବସେଇଛି, 300 ବସ୍ତି ପାଇଁ ପାଣି ପାଇପ୍ ସବୁ ଲଗା ହେଇଛି ଯେ ଏବେ କେହି ପାଣି ଠିକ୍ରେ ପାଇନାହାନ୍ତି। ଏନେଇ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି ଯଦି ଭିତ୍ତିଭୂମି ରହିଛି ତାହେଲେ ତୁରନ୍ତ ପାଣି ଯୋଗାଇବାର ବ୍ୟବସ୍ଥା କରାଯିବ। ନା ଡେଫିନେଟଲି ଏଇ ଇସ୍ୟୁ ଦେଖି ଏଜୁନିୟର ଆଡଭାଇସର୍ସକୁ ଦାୟିତ୍ୱ ଦିଆଯାଇଛି, ତାକୁ ସର୍ଟ ଆଉଟ୍ କରିବେ। ବଟ୍ ଯେକୌଣସି ବି ଆମର ୱାଟର୍ ରିଲେଟେଡ୍ ଇସ୍ୟୁଜ୍ ଅଛି, ଏକ୍ଜିଷ୍ଟିଂ ପ୍ରୋଜେକ୍ଟ କିମ୍ବା ଯେମିତି ଆପଣ କହିଲେ କି ମାନେ ତାର ଭିତ୍ତିଭୂମି ପ୍ରସ୍ତୁତ ହେଇଛି କିନ୍ତୁ ଜଷ୍ଟ ସପ୍ଲାଇ ହେଇନି, ସେ 112ରେ ବି କମ୍ପ୍ଲେନ୍ କରିପାରିବେ। ତାକୁ ରୀତିମତ ଭାବରେ ସରକାର ମାନେ ଡିପାର୍ଟମେଣ୍ଟ ତରଫରୁ ନେଇକି ଜିଲ୍ଲା ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ମନିଟର କରାଯାଉଛି, ତ ଡେଫିନେଟଲି ଇଟ୍ ବି ସର୍ଟେଡ୍ ଆଉଟ୍। ତୁରନ୍ତ ନିର୍ମାଣ ଆରମ୍ଭରୁ ଖରାପ ହୋଇପଡ଼ିଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଚାଲୁ କରାଯାଇ ଗ୍ରାମବାସୀଙ୍କୁ କେବେ ପାଣିର ସଠିକ୍ ବ୍ୟବସ୍ଥା କରାଯାଉଛି ତା ଉପରେ ନଜର। ଅନୁଗୁଳ କଣିହାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।